ପ୍ରକୃତରେ ମଣିଷ ପଣିଆ ସମ୍ପୂର୍ଣ୍ଣ ଲୋପ ହେଇନାହିଁ, ସମ୍ପୂର୍ଣ୍ଣ ଫେଡ଼ି ହେଇଯାଇନି। ପଶୁପକ୍ଷୀକୁ ଭଲ ପାଇବାର ଦୃଶ୍ୟ ତ ବହୁତ ଅଛି ବନ୍ଧୁ, ଆମେ ଏଇନେ ଅଧିକା କ'ଣ ଦେଖିବୁ? ଟିକେ ଧୈର୍ଯ୍ୟ ଧରନ୍ତୁ, ଦେଖନ୍ତୁ ଏଠି ଚାଲିଛି ପଙ୍କ୍ତି ଭୋଜନ ଆଜ୍ଞା, ଆଉ ସେଥିରେ ସାମିଲ ହେଇଛନ୍ତି କିଏ ନା ମୁଁ ମାଙ୍କଡ଼ ଭାଇମାନେ ବାନର ସେନା। ବାନର ସେନାଙ୍କ ପାଇଁ ଅଲଗା ଧାଡ଼ି ହେଇଛି ମୋ। ବାନରମାନେ ଦେଖନ୍ତୁ ଡିସିପ୍ଲିନ୍ ଭାବରେ ଶୃଙ୍ଖଳିତ ଭାବରେ ଧାଡ଼ିରେ ବସିକି ଖାଉଛନ୍ତି, ଆଉ ପେଟ ପୁରିଲା ଭଳିଆ ଦୃଶ୍ୟ ନୁହଁ ଭାଇନା। ଆମ ସନାତନ ଧର୍ମର ଇଏ ହେଉଛି ମହାନତା ବନ୍ଧୁ। ଯାହା ସତ ସେଇଟା ହିଁ ସନାତନ ଧର୍ମ। ପଶୁ ପକ୍ଷୀ ଜୀବଜନ୍ତୁଙ୍କୁ ଭଗବାନ ସୃଷ୍ଟି କରିଛନ୍ତି ଆମେ ବିଶ୍ୱାସ କରୁ, କ'ଣ ପାଇଁ ନା ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ, ଏ କଥାରେ ଆମେ ବିଶ୍ୱାସ କରୁ। ସେଇଥିପାଇଁ ପଶୁ ପକ୍ଷୀଙ୍କୁ ଭଲ ପାଇବାର ଆବଶ୍ୟକତା ଅଛି, ସେମାନଙ୍କର ଭଲ ମନ୍ଦ ବୁଝିବାର ଆବଶ୍ୟକତା ଅଛି, ତାହେଲେ ଯାଇକି ପ୍ରକୃତି ବନ୍ଧୁ ହେବା। ଆମେ ଟିକେ ଗହିରେଇକି ଚିନ୍ତା କଲେ ଭାଇ, ଆମେ ପ୍ରକୃତି ବନ୍ଧୁ ହେଇପାରୁନି ବୋଲି ଆଜି 45 ଡିଗ୍ରୀ ତାପମାତ୍ରାରେ ସିଝୁଛୁ କି ନାହିଁ? ହେ, ଯେବେ ପ୍ରକୃତି ବନ୍ଧୁ ହେବ ତେବେ ପ୍ରକୃତି ଆମର ସୁରକ୍ଷା ଦେବ। ବୁଝିଲା ଲୋକ ବୁଝିବେ, ନ ବୁଝିଲା ଲୋକ ହେ ଆଗ କହିବୁ।